এই କଇଁଆ ଚକୋଲେଟ୍ ଯେଉଁମାନେ ବି ଖାଇବେ ନିହାତି କମେଣ୍ଟ କରିବେ। ତ ଫାଇନାଲି ଆମର ଆଜି ସାଇଣ୍ଡର ଫାଇଣ୍ଡର ସବୁ ମେସିନ୍ ମରା ହେଇଥିଲା, କାହିଁକି ନା ଆଜି ଆମର ଲାଷ୍ଟ କାମ। ତ ଦେଖିପାରୁଥିବେ ଝରକା ପାଲା ଆମର ସବୁ ବନା ହେଇଥିଲା। ତ ଫାଇନାଲି ତୋର ଝରକା କାମ ଚାଲିଥିଲା, ତ ଏଠି ଆମର ମାନେ ଭିଡ଼ା ହେବ ବୋଲି ପଳେଇ ଆସିଥିଲା। ତ ଫାଇନାଲି ତ ମେସିନ୍ ମରା ଆସିଲା ପରେ ଦେଖିପାରୁଥିବେ ଧୂଳି ବୁଳି ଉଡ଼େଇ ଦେଇଥିଲୁ ପୁରା। ତ ଫାଇନାଲି ଆମର ଟାଇମ୍ ହେଇଥିଲା ଖାଇବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ଏଇ କୁର୍ସୁଟା ନିହାତି ଦେବେ, ଯେଉଁମାନେ ବି ଦେଖିନାହାନ୍ତି କହିବେ କମେଣ୍ଟ। 90% ଲୋକ ମିସ୍ତ୍ରୀଙ୍କ ପାଖରେ ଏଇଭଳିଆ କୁର୍ସୁକ ନଥିବ। ଭାଇ ଚାଲାକ ନା, ଭାଇ ସେଥିପାଇଁ ନେଇ ଆସିଛନ୍ତି। ତ ଦେଖିପାରୁ ସାଙ୍ଗମାନେ ତାପରେ ଆମର ସବୁ ବନା ହେଇଥିଲା। ତ ବନାଇକି ରେଡ଼ି ହେଇସାରିଲା ପରେ ତ ଫାଇନାଲି ଆମର ଯୋଡ଼ା ଯୋଡ଼ି ଉପରେ ରେଡ଼ି ହେବାର ଥିଲା। ଫାଇନାଲି ଆମର କାଠ ନ ପାଇଲେ ପୁରୁଣା କାଠ ହିଁ ଲଗେଇ ଦେଇଥିଲୁ। ଭାଇ କିଛି ନାହିଁ, ଯେଉଁଟା ଚାଳେ ସେଇଟା ଚଳେଇ ଦେବୁ ଆମର। ତାପରେ ଆମେ ମେସିନ୍ରେ କଟାକଟି ଚାଲିଥିଲା। ସରିଯାଇଛେ ତ ଭାଇଙ୍କର ସବୁ କ'ଣ କାମ ସରିଗଲାଣି, ଖାଲି ଯିବା ଉପରେ ରହିଛି। ଭାଇ ପୁରା ମେସିନ୍ରେ ଗେଜ୍ ଫେଜ୍ ଲଗେଇକି କାଟିବାର ବ୍ୟସ୍ତ, କାହିଁକି ନା ଗେଜ୍ଟା ନ ଲଗେଇଲେ କ'ଣ ତେଢ଼ା ମେଢ଼ା ହେଇଯିବ। ତ ଫାଇନାଲି ଆମର କଟାକଟି ସରିଲା ପରେ ଦେଖିବ କେତେ ସ୍ମୁଥଲି କଟିଯାଇଛି, ଧୂଳି ପୁରା ଉଡ଼େଇ ଦେବେ ପୁରା। ତ ଫାଇନାଲି ଦେଖିପାରୁଥିବେ ତାପରେ ଆମର ଦେଲା କରଦରେ କଟାଦେଲା, କାହିଁକିନା ମେସିନ୍ ତ ଗଳିବନି ତା ଭିତରକୁ। ତାପରେ ଦେଖିବା ଆମର ଗୋଟେ ଛୋଟ ପାଲା ହେଇଯାଇଥିଲା। ତ ଫାଇନାଲି ଏଇଟା ଛୋଟ ଝରକା ପାଇଁ। ତ ଫାଇନାଲି ଆମେ ଆସିଲା ବେଳେ ସିଙ୍ଗଡ଼ା ଧରିକି ପଳେଇ ଆସିଥିଲୁ ଖାଇବୁ ବୋଲି। ତ ଭାଇର ମୋର ସିଙ୍ଗଡ଼ା ଖାଇସାରିଲା ପରେ ଜଣକ ବାଡ଼ିରେ କୁଳି ଚୋରି କରିବାର ବ୍ୟସ୍ତ ଭାଇ। ତ ଦେଖିଥିଲେ ଆମେ ଫଟେଇ ଦେଇଥାନ୍ତେ ମାରିକି। ତ ତାପରେ ଦେଖିବା ଆମ ଏକ୍ସେଲ୍ ଘଣ୍ଟା ଧରି ଘରକୁ ପଳେଇଥିଲି। ଭାଇ ଯେତେବେଳେ ଯାଏନା ମୋତେ ଭାଇ ଧରେଇ ଦେଇଦିଏ, ଏଟା ଆଣେ ସେଟା ନେଇକି ଯା। ତ ଫାଇନାଲି ଘରକୁ ପହଞ୍ଚିଲା ବୋଉ କହିଲା ଜାଣି ଟିକେ ମାଉସୀ ଘର ଦେଇଦେଇକି ଆସିବୁ ପରିବା ପତ୍ର। ତ ଫାଇନାଲି ତାପରେ ଦେଖିଲା ବେଳକୁ ମାଉସୀ ଘରେ ମେଞ୍ଚେ ଜିନିଷ ଯାଉଛି ଗୋଟେ ଚୋରି କରି ନେଇଯାଏ, ଆମ ଘରେ ଲଗେଇବି ନେଇକି ମୁଁ ଗନ୍ଧ ଦିଆ ହାତ। ତାପରେ ମଟର ଚୁଲା ମୋ ମାଉସୀ ମୋ ବେଗରେ ପୁରେଇ ଦେଇଥିଲେ। ଭାଇ ପୁରା ଡିପ୍ରେସନରେ ଗାଡ଼ି ଚଲାଉଛି। ଭାଇ ଟିକେ ପ୍ରଭୁଙ୍କୁ ଡାକୁଛି ଖାଲି ବାଟେ ନଟୁକୁ ଦଉଡ଼ି। ତାପରେ ପଳେଇଥିଲୁ ନାକ୍ସରେ ଆମର ହନୁମାନ ପୂଜା ଥିଲା। ତ ଫାଇନାଲି ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଶିବାର ମୋର ବାହାରିଥିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ ଭାଇ ପୁରା ଡିପ୍ରେସନରେ ମାଣ୍ଡୁ ବୋଧେ ଛାଡ଼ି ଦେଇକି ପଳେଇଛି ନା କ'ଣ। ତାପରେ ଦେଖିବା ଆମେ ଏକ୍ସେଲେଣ୍ଟର ଧରିକି ବାହାରିଥିଲୁ ଯିବା ପାଇଁ ଘରକୁ। ତ ଫାଇନାଲି ତାକୁ ମୁଁ ନେଇକି ପଳେଇଥିଲି ଘରକୁ। ତ ଦେଖିପାରୁଥିବେ ସେଇଠୁ ଶିବାଙ୍କ ମାଆ କହୁଛନ୍ତି କି ମୋତେ ପୁଅ ଖାଇଦେବୁ। ମୁଁ କ'ଣ ଛାଡ଼ିବା ଛୁଆ, ମୁଁ ମାଗଣା ବେଲେ ପିଚୁ ଗିଳିଦେମି। ତ ଫାଇନାଲି ଶିବା ଏଠି ଶୋଇଥିଲା, ଭାଇ ସିଏ ଶୋଇଥାଉ, ଭାଇ ମୋର ଖାଇବାର ଚିନ୍ତା ପୁରା। ତାପରେ ଦେଖ ପ୍ରକାଶ ଆଙ୍କି ପୁରା ଖତରନାକ ଉଡ଼େଇ ଦେଇଛି। ଭିକାଟା ଦେଖୁନା ଖାଇଲ ବୋଲି କ'ଣ ହେଉଛି, ଆମ୍ବ ସବୁ ଚାଟି ଚୁଟି ପକେଇ